ସେଇଟା ସରକାର ମଧୁର ଲାଭ କାରଣ ସେଇଟାକୁ କଲେକ୍ସନ କରିବା ଗୋଟେ ବିଭାଗ ଅଛି, ଅବକାରୀ ବିଭାଗ ଅଛି। ଅବକାରୀ ବିଭାଗର ମନ୍ତ୍ରୀ, କ୍ୟାବିନେଟ୍ ସେକ୍ରେଟାରୀ, ଏକ୍ସାଇଜ କମିଶନର, ଏକ୍ସାଇଜ ଇନ୍ସପେକ୍ଟର, ତାଙ୍କର ଗାଡ଼ି, ଅଫିସ, ଦରମା ଖର୍ଚ୍ଚ ବି ଅଛି ନା। ସେ ଖର୍ଚ୍ଚକୁ ଯଦି ମାଇନସ୍ କରିଦେବେ ସରକାର ପାଖରେ ନେଟ୍ ବଢ଼ୁଛି କେତେ? ମାତ୍ର 300 ରୁ 400 କୋଟି ଟଙ୍କା। ବଜେଟ୍ କେତେ ସରକାର? 1,70,000 କୋଟି ଟଙ୍କା। ଏଇ 300 କୋଟି ଟଙ୍କା ନ ଆସିଲେ ସରକାର କ'ଣ ହବ? କିନ୍ତୁ ମଦ ଚାଲୁଥିବା କାରଣରୁ ସରକାରକୁ ବିଭିନ୍ନ ବାଟରେ ଆର୍ଥିକ କ୍ଷତି କେତେ ହେଉଛି ତାର ଗୋଟେ ହିସାବ କରିବା। ଭାରତ ସରକାର ରୋଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ତଥ୍ୟ ଅନୁଯାୟୀ ଭାରତରେ ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗାଡ଼ି ଦୁର୍ଘଟଣା କମ୍, ହାରାହାରି 4% ଗାଡ଼ି ଦୁର୍ଘଟଣା। ଆଉ ସେଇ ସରକାରୀ ତଥ୍ୟ କହୁଛି 90% ଗାଡ଼ି ଦୁର୍ଘଟଣା କାହିଁକି ହେଉଛି? ମଦ ପ୍ରାୟ ये तो आप सुविधा ले तो क्या एक्सीडेंट है तो एक्सीडेंट हेले का खर्च अछि कि नहीं? कौन खर्च अछि? गाड़ी एक्सीडेंट है भांगी गाड़ी इंश्योरेंस, लोक मरी गला लाइफ इंश्योरेंस, इंजर्ड है डॉक्टर खाना गला एम्बुलेंस नहीं हो डॉक्टर खाना खर्च अछि ना नहीं? संगे संगे एक्सीडेंट रोड पर हेला कि गोटे पुलिस गाड़ी से पहुंच पीसीआर वैन के आसो एम्बुलेंस के आसो ताकर खर्च अछि। तेणु मने कर ओडिसा रे प्रत्येक दिन 100टा एक्सीडेंट होउछ, 90टा एक्सीडेंट मद कारण रहा, 90टा एक्सीडेंट जो खर्च ताकि हिसाब करना भावी केते हिसाब तादर खर्च अछि। द्वितीय तथ्य दो भारत हॉस्पिटल रे जते रोगी एडमिट